ଲୋ ରାଣୀ, ଲୋ ତୋର କ'ଣ ମନେ ନାହିଁ ନା କ'ଣ? ଆଜି ଗୁରୁବାର ଟି ଲୋ ରେଡ଼ି ହେଇଛୁ ତ କ'ଣ? ଛାଡ଼, ଏ ତୋ ଦ୍ୱାରା କିଛି ହବନି, ତୁ ସେ ପାଲା ଗାଇବାଟା ଫାଇନାଲ୍। ସେ ରାଣୀ କହୁଛି, ନାଇଁ ନାଇଁ ମୁଁ ହିରୋଇନ୍ ହେବି। ଏ ହିରୋଇନ୍ ହବୁ କ'ଣ? ଲୋ ତୁ ବା ହିରୋଇନ୍ ହେଇସାରିଛୁ, ମୁଁ ପ୍ରଡ୍ୟୁସରଙ୍କ ସାଥିରେ କଥା ପକା କରିସାରିଛି। ଓ ନାନୀ, ତୁ ଯିବୁ ହିରୋଇନ୍ କରିବୁ, ତୋ ହିରୋ କିଏ ଜାଣିଛୁ? ମୁନା ଭାଇ ମାନେ ସିଦ୍ଧାନ୍ତ ମହାପାତ୍ର। ରାଣୀ ତୁ କ'ଣ ଜାଣିଛୁ? ବଡ଼ ବଡ଼ ହୋଟେଲରେ ରହିବୁ, ଏସି ରୁମ୍ରେ ଶୋଇବୁ, ରଚନା ମହେଶ ସୋତା ଅପରାଜିତା ଏମାନଙ୍କ ପରି ତୋ ଫଟୋ ବି କାନ୍ଥ ବାଡ଼ରେ ଲାଗିବ। ତୋତେ ଦେଖିବା ପାଇଁ ପୁରା ହଜାର ହଜାର ଲୋକ ତୋ ଚାରିପଟେ ଭିଡ଼ ଜମେଇବେ। ରାଣୀ ପଣ୍ଡାକୁ କିଏ ବିକିଲା? ମାଳି ସାହିରେ କାହିଁକି ବିକିଲା? ମାଳି ସାହିରେ କାରଣ କ'ଣ ରହିଛି? କେତେ ଟଙ୍କା ପାଇଁ ରାଣୀ ପଣ୍ଡା ବିକ୍ରି ହେଲେ ମାଳି ସାହିରେ? ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ହାସ୍ୟ ଅଭିନେତା, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଯେଉଁଭଳି ଭାବରେ ପ୍ରଥମେ ଯେତେବେଳେ ନାଟକ ଆରମ୍ଭ ହେଲା ସେତେବେଳେ ଆପଣଙ୍କୁ ଦେଖିବାକୁ ମିଳିଲା କି ଆପଣ ରାଣୀ ପଣ୍ଡାଙ୍କୁ ବିକି ଦେଉଛନ୍ତି ମାଳିସାହିରେ, କାହିଁକି ବିକିଲେ ମାଳିସାହିରେ? ମୋର ଧନ୍ଦା ହେଲା ଝିଅମାନଙ୍କୁ ନେଇ ସପ୍ଲାଏ କରିବା, ଝିଅମାନଙ୍କୁ ବିକି ମୁଁ ପଇସା ରୋଜଗାର କରେ। ମୁଁ ଗୋଟେ ଝିଅ ଦଲାଲ, ଆମ ଗାଁର ଝିଅ ରାଣୀ, ଆମ ଗାଁର ଝିଅ, ତାକୁ ଯେତେବେଳେ 13 ବର୍ଷ ବୟସ ହେଇଥିଲା ମୁଁ ତାକୁ ପ୍ଲାନ୍ କରି ହିରୋଇନ୍ କରିବା ନାଁ କହି ତାକୁ ଗାଁରୁ ନେଇଗଲି। ତାକୁ ନେଇ ଭୁବନେଶ୍ୱର ମାଳିସାହିରେ ବିକିଲି 50,000 ଟଙ୍କା। ତାପରେ ରାଣୀ ପଣ୍ଡା ସେଠୁ କ'ଣ ହେଲା କେମିତି ହେଲା ସେଇଟା ଦର୍ଶକମାନେ ଆସିଲେ ସେଇଟା ଜାଣିପାରିବେ। ରାଣୀ ପଣ୍ଡା ସେ ମାଳିସାରୁ ଖସି ଯାଇଛନ୍ତି, ଖସି ଯିବା ଫଳରେ ଷ୍ଟେସନରେ ମଦୁଆମାନଙ୍କ ହାବୁଡ଼ରେ ପଡ଼ିଯାଇଛନ୍ତି। ପଡ଼ିଯିବା ପରେ ତାଙ୍କ ଜୀବନ କାହାଣୀ ସେଇଠୁ ମୋଡ଼ ବଦଳି ଯାଇଛି। ତେଣୁ ମୋର କାମ ହେଲା ଝିଅମାନଙ୍କୁ ନେଇ ଦଲାଲମାନଙ୍କୁ ବିକିବା। ରାଣୀ, ଲୋ ତୋର କ'ଣ ମନେ ନାହିଁ ନା କ'ଣ? ଆଜି ଗୁରୁବାର ଟି ଲୋ ରେଡ଼ି ହେଇଛୁ ତ କ'ଣ? ଛାଡ଼, ତୋ ଦ୍ୱାରା କିଛି ହବନି, ତୁ ସେ ପାଲା ଗାଇବାଟା ଫାଇନାଲ। ସେ ରାଣୀ କହୁଛି, ନାଇଁ ନାଇଁ ମୁଁ ହିରୋଇନ୍ ହେବି। ଏ ହିରୋଇନ୍ ହବୁ କ'ଣ? ଲୋ ତୁ ବା ହିରୋଇନ୍ ହେଇସାରିଛୁ, ମୁଁ ପ୍ରଡ୍ୟୁସରଙ୍କ ସାଥିରେ କଥା ପକା କରିସାରିଛି। ଓ ନାନୀ, ତୁ ଯିବୁ ହିରୋଇନ୍ କରିବୁ, ତୋ ହିରୋ କିଏ ଜାଣିଛୁ? ମୁନା ଭାଇ ମାନେ ସିଦ୍ଧାନ୍ତ ମହାପାତ୍ର। ରାଣୀ ତୁ କ'ଣ ଜାଣିଛୁ? ବଡ଼ ବଡ଼ ହୋଟେଲରେ ରହିବୁ, ଏସି ରୁମ୍ରେ ଶୋଇବୁ, ରଚନା ମହେଶ ସୋତା ଅପରାଜିତା ଏମାନଙ୍କ ପରି ତୋ ଫଟୋ ବି କାନ୍ଥ ବାଡ଼ରେ ଲାଗିବ। ତୋତେ ଦେଖିବା ପାଇଁ ପୁରା ହଜାର ହଜାର ଲୋକ ତୋ ଚାରିପଟେ ଭିଡ଼ ଜମେଇବେ। ତାକୁ ଏମିତି ଛନ୍ଦ ପକଟ କଥା କହି ତାକୁ ନେଇ ଆସିଛି ଆଉ ମାଳିସାରେ ବିକି। ତା ସହିତ ଗୋଟେ କାହାଣୀ, ଯେଉଁଭଳି କାହାଣୀ ଗୋଟେ ନିଜ ସହିତ ଘଟିଥିବା ଘଟଣାକୁ ଏଇଠି ଦେଖିବାକୁ ମିଳୁଛି, ରାଣୀ ପଣ୍ଡାଙ୍କ କାହାଣୀ ଦେଖିବାକୁ ମିଳୁଛି। କେତେ କଷ୍ଟ ଏଇ ଯେଉଁ ନିଜର କାହାଣୀକୁ ନିଜେ ପ୍ଲେ କରିବା? ହଁ, ବହୁତ କଷ୍ଟ। ରାଣୀ ପଣ୍ଡାଙ୍କର ବହୁତ କଷ୍ଟ ଜୀବନରେ। ସେ ଆସିଲା ପରେ 13 ବର୍ଷ ବୟସରୁ ଗୋଟେ ପିଲା ଘର ଛାଡ଼ି ପଳେଇ ଆସି, ତାପରେ ମୁଁ କ'ଣ ପୁଣି କରୁଛି? ତାଙ୍କୁ ଆଣିକି ବିକିଦେଲା ପରେ ବି ଯେତେବେଳେ ଗାଁକୁ ଯାଉଛି, ପୁଣି ଯେତେବେଳେ ରାଣୀ ଘରକୁ ଯାଇଛି, ତା ବାପାଙ୍କୁ ଟର୍ଚର୍ କରୁଛି, କାହିଁକି ତୁ ଗୋଟେ ବେଶ୍ୟା ଚରିତ୍ର ହେଲକୁ ଆଣି ଘରେ ରଖିଛୁ? ତାକୁ ଏ ଘରୁ ବିଦା କର, ଆମର ହେଲା ବ୍ରାହ୍ମଣ ସମାଜ, ତାକୁ ଯଦି ଏ ଘରୁ ବିଦା ନ କରିବୁ ତାହେଲେ ବ୍ରାହ୍ମଣ ସମାଜରୁ ତୁ ବାସନ୍ଦ ହେବୁ, ନିଆଁ ପାଣି ତୋର ବନ୍ଦ ହେବ, ଏମିତି ଟର୍ଚର୍ କରୁଛି। ତାପରେ ରାଣୀ ଘର ଛାଡ଼ି ଚାଲିଯାଇଛି, ଘର ଛାଡ଼ିକି ଚାଲିଯିବା ପରେ ତାଙ୍କ ଜୀବନ କାହାଣୀ କୁଆଡ଼େ କୁଆଡ଼େ ଯାଇଛି ତାର ହିସାବ ନାହିଁ। ବହୁତ କଷ୍ଟ କରେ ଏ ନାଟକରେ, ପୁରା ରାଣୀ ପଣ୍ଡା ରାତି ସାରା ଆଖିରୁ ଲୁହ ବନ୍ଦ ହେଉଛି। ବିବାଦୀୟ ବୋଲି କୁହନ୍ତି ରାଣୀ ପଣ୍ଡାକୁ, ଆପଣଙ୍କ ମତରେ ରାଣୀ ପଣ୍ଡା କେତେ ବିବାଦୀ? ନା ନା, ରାଣୀ ପଣ୍ଡା ଜମା ବିବାଦୀ ନୁହନ୍ତି, ଦର୍ଶକମାନେ ସବୁ ଜାଣିନାହାନ୍ତି। ଆମେ ଯେତେବେଳେ ନିଜେ ଫିଲ୍ କଲୁ ତାଙ୍କ ଜୀବନ କାହାଣୀ, ଯେତେବେଳେ ନିଜେ ଦେଖିଲୁ ଆମର ଯେଉଁ ଧାରଣା ବି ଥିଲା ସେଇଆ, ଆମ ଧାରଣା ବି ପରିବର୍ତ୍ତନ ହେଇଯାଇଛି। ତେଣୁ ଦର୍ଶକମାନଙ୍କୁ ଅନୁରୋଧ, ଦର୍ଶକମାନେ ଆସନ୍ତୁ ଏ ନାଟକ ଦେଖିଲା ପରେ ରାଣୀ ପ୍ରକୃତରେ ବିବାଦୀୟ କି ପ୍ରକୃତରେ ବିବାଦୀୟ ନୁହେଁ ସେଇଟା ଦର୍ଶକମାନେ ଅନୁଭବ କରିପାରିବେ। ରାଣୀ ଗୋଟେ ସୁନ୍ଦର ଝିଅ, ଗରିବମାନଙ୍କୁ ସାହାଯ୍ୟ କରେ, ସେ ଯେତିକି ବି କଳାରେ ରୋଜଗାର କରନ୍ତି, କଳା ପ୍ରଦର୍ଶନ କରି ସେଥିରୁ ନିଜେ ଖାଇପିଇ ବଞ୍ଚି ଗରିବମାନଙ୍କୁ ସାହାଯ୍ୟ କରୁଛନ୍ତି। ତାଙ୍କର କୌଣସି ବ୍ୟାଙ୍କ ବାଲାନ୍ସ ବି ନାହିଁ ଆମେ ଯେତିକି ଜାଣିଛୁ। ବହୁତ ସୁନ୍ଦର ଯେ ଆମ ସହିତ ଯାତ୍ରା ବାଟରେ ଚଳଣି ବହୁତ ସୁନ୍ଦର ଲାଗୁଛି, କାହାକୁ ସେମିତି ଭାରି ମଜା ଖୁସି, ପୁରା ଗ୍ରୀନ୍ ରୁମ୍ ପୁରା ମଜା ଲାଗୁଛି। ରାଣୀ ମ୍ୟାଡ଼ାମ୍ ରହିଲେ ବହୁତ ମଜା ଲାଗୁଛି। ରାଣୀ ପଣ୍ଡା ଜମା ବିବାଦୀୟ ନୁହନ୍ତି, ବହୁତ ସୁନ୍ଦର ଝିଅ।
ଯେମିତି ଭାବରେ ଆମେ ଆଲୋଚନା କରୁଥିଲେ ଏବଂ ରାନୀ ପଣ୍ଡା ବିବାଦୀୟ ନୁହନ୍ତି, ବିବାଦକୁ ଟାଣି ହେଇଯାଇଛନ୍ତି ସତ, କିନ୍ତୁ ବିବାଦୀୟ ନୁହନ୍ତି। ଆଉ ଦର୍ଶକମାନେ ଏହି ନାଟକ ଦେଖନ୍ତୁ, ରାନୀ ପଣ୍ଡାଙ୍କ ବିଷୟରେ ଅଧିକ ଜାଣନ୍ତୁ।